ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମର ଜଗନ୍ନାଥ ସଂସ୍କୃତି ହିସାବରେ ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ମୋ ହାତରେ ମଧ୍ୟ ଆଜି ରାକ୍ଷୀ ଅଛି। ଆକ୍ଚୁଆଲି ମୋର ଭଉଣୀମାନେ ଛୁଆବେଳଠୁ, ମାନେ ଯେବେଠୁ ମୁଁ ଇଏ ସଂସାରକୁ ବୁଝିବା ଆରମ୍ଭ କଲି, ମୋ ଚାରିକଡ଼ ପରିବେଶକୁ ବୁଝିବା ଆରମ୍ଭ କଲି, ମୁଁ ସବୁବେଳେ ମୋ ହାତରେ ରାକ୍ଷୀ, ପୂର୍ଣ୍ଣିମା ଦିନ ରାକ୍ଷୀ ଦେଖେ। କାହିଁକି ମୋ ଭଉଣୀମାନେ, ଯେଉଁମାନେ ମୋଠୁ ବଡ଼, ସେ ସବୁବେଳେ ଏଇଟା ଏନ୍ସିଓର କରୁଥିଲେ ଯେ ମୋ ପାଖକୁ ମଧ୍ୟ ସେ ରାକ୍ଷୀ ପଠାଇବେ। ତେଣୁ ରାକ୍ଷୀ ପୂର୍ଣ୍ଣିମା ଦିନ ମୁଁ ମଧ୍ୟ ରାକ୍ଷୀ ପିନ୍ଧେ। ଏବେ ତ ମାନେ ସେମାନେ ବାହାରେ ରୁହନ୍ତି, କିନ୍ତୁ ନିଶ୍ଚିତ ଭାବେ ପ୍ରତିବର୍ଷ ଏଇଟା ଗୋଟେ ଟ୍ରେଡ଼ିସନ୍ ଭଳିଆ, ସେ ନିଶ୍ଚିତ ରାକ୍ଷୀ ପଠାଇବେ ଆଉ ମୁଁ ରାକ୍ଷୀ ପିନ୍ଧିବି। ମୋର ଗୋଟେ ସାନ ଭାଇ ମଧ୍ୟ ଅଛି ଏବଂ ସିଏ ମୋତେ ବାନ୍ଧେ ରାକ୍ଷୀ, ମୁଁ ତାକୁ ବାନ୍ଧେ। ତେଣୁ ଏମିତି ପରସ୍ପର ସହିତ ଆମର ସିବଲିଙ୍ଗ ପ୍ରେମ ଆଦାନ ପ୍ରଦାନ ହୁଏ। ଭାଇ ତ ଏଖିଣା, ମୋର ସାନ ଭାଇ ଗୋଟେ ଅଲଗା ଦେଶରେ ରହୁଛି, ତେଣୁ ତାକୁ ମାନେ ଫିଜିକାଲି ମୁଁ ରାକ୍ଷୀ ନିଶ୍ଚିତ ପଠେଇ ପାରିଲିନି, କିନ୍ତୁ କଥାବାର୍ତ୍ତା ହେଲୁ ଆଉ ସମସ୍ତେ ପରସ୍ପରକୁ ରାକ୍ଷୀ ପୂର୍ଣ୍ଣିମାର ୱିଶେସ୍ ଦେଲୁ ଆଉ ମୋ ଭଉଣୀମାନେ ସେ ମୋତେ ବି ପଠେଇଲେ। ତେଣୁ ଏଇଟା ଗୋଟେ କେତେ ସୁନ୍ଦର ଜିନିଷ। ବେଳୁ ମୁଁ ଭାବେ, ଆମ ସନାତନ ଧର୍ମ, ଆମର ହିନ୍ଦୁ ଧର୍ମରେ ଏତେ ସବୁ ବିଭିନ୍ନ ଟ୍ରେଡ଼ିସନ୍ସ ରହିଛି, ମାନେ ଯେମିତି ମଣିଷଟା କେମିତି ସୋସିଆଲ ରହିବ, ଯେମିତି ରାକ୍ଷୀ ପୂର୍ଣ୍ଣିମାଟା ସିବଲିଙ୍ଗସ୍ ମାନଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା, ତାକୁ ସେଲିବ୍ରେଟ୍ କରୁଛି। ତେଣୁ ମଣିଷ ସବୁବେଳେ ସୋସିଆଲ ରହୁଛି। ଆପଣଙ୍କ ବଣ୍ଡ ଯେଉଁ ଅଛି, ଆମର ଯେଉଁ ବିଭିନ୍ନ ରିଲେସନସିପ୍ସ ଆମର ଥାଏ, ସେ ବଣ୍ଡ ସବୁବେଳେ ଷ୍ଟ୍ରଙ୍ଗ ହେଇ ଚାଲିଛି। ଆପଣ ଦେଖିବେ, ସବୁ ରିଲେସନସିପ୍କୁ ସେଲିବ୍ରେଟ୍ କରିବା ପାଇଁ ଏମିତିଆ ସବୁ ସୁନ୍ଦର ଫେଷ୍ଟିଭାଲ୍ସ ଆମର ସନାତନ ଧର୍ମରେ ରହିଆସିଛି। ତେଣୁ ଗୋଟେ ଅତି ସୁନ୍ଦର ଜିନିଷ ଏବଂ ମୁଁ ମଧ୍ୟ ଆଶା କରିବି, ଆପଣ ସମସ୍ତେ ମାନେ ନିଜ ନିଜର ସିବଲିଙ୍ଗସଙ୍କ ସହିତ, ଭାଇ ଭଉଣୀ ହେଲା, ଭଉଣୀ ଭଉଣୀ, ଭାଇ ଭାଇ, ଆଜି ନିଶ୍ଚିତ ଭାବେ ସେଲିବ୍ରେଟ୍ କରିଥିବେ, ପରସ୍ପର ଘରକୁ ଯାଇଥିବେ, ବିଭିନ୍ନ ପ୍ରକାର ଖାଇବା, ପିଠାପଣା, ବହୁତ ସବୁ ଜିନିଷ ଆଦାନ ପ୍ରଦାନ ହେଇଥିବ। ତେଣୁ ଏମିତି ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇ ମୋର ୱିଶ୍ ରହିବ। ଏବଂ ନେପାଳରେ ମଧ୍ୟ ଯେଉଁମାନେ ଏବେ ବହୁତ ଲୋକ ଫସିକି ଅଛନ୍ତି, ତାଙ୍କର ବି କେତେ ଜଲ୍ଦି ସେମାନେ ଉଦ୍ଧାର ପାଇଯାଆନ୍ତୁ। କେତେ ଭିଡ଼ିଓ ସବୁ ଆସୁଛି, ଲୋକମାନେ କେମିତି ଉଦ୍ଧାର କରୁଛନ୍ତି, ଆମ ଯେଉଁ ରେସ୍କ୍ୟୁ ଏଫର୍ଟସ୍ ଚାଲିଛି, ବିଭିନ୍ନ ଅପରେସନ୍ ଚାଲିଛି, ସବୁ ଦେଶରୁ ଯେମିତି ରିଲିଫ୍ ଯାଇ ପହଞ୍ଚୁଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏହି ପ୍ରାର୍ଥନା ରହିବ ଯେ କେତେ ଜଲ୍ଦି ତାଙ୍କୁ ସବୁ ଏସବୁ ଜିନିଷ ମିଳୁ ଆଉ ସେମାନେ ଭଲରେ ରେସ୍କ୍ୟୁ ହେଇଯାଆନ୍ତୁ। ଏହିସବୁ ୱିଶ୍ ସହିତ ଏବଂ ରାକ୍ଷୀ ପୂର୍ଣ୍ଣିମାର ୱିଶେସ୍ ସହିତ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।